ଭୁବନେଶ୍ୱର ବିଏମସି ର ଅତିରିକ୍ତ କମିଶନର ରହୁଛନ୍ତି ଆମର ରତ୍ନାକର ସାହୁ। ତାଙ୍କୁ ଯୋଉଭଳି ଭାବରେ ତାଙ୍କର ଗ୍ରିଭାନ୍ସ ସମୟରେ କିଛି ବିଜେପିର 4-5 ଜଣ ଦୁର୍ବୃତ୍ତ ପଶିକିରି ଆକ୍ରମଣ କଲେ ଏବଂ ତାଙ୍କ ତଳେ ପକେଇ ଗୋଇଠା ପରେ ଗୋଇଠା ମାରିବା ଘଟଣାକୁ ସାରା ରାଜ୍ୟ ଓଏସ୍ ନିନ୍ଦା କରିଛି। এই ଅବସରରେ ଆମେ ଦେଖୁଥିଲୁ, ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋ ଆଜି ପହଞ୍ଚିଲା ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ। କୌଣସି ଓଏସ୍ ଅଧିକାରୀ ନାହାନ୍ତି, ସମସ୍ତେ ଛୁଟିରେ ଅଛନ୍ତି। କଲମ ଧରିବେ ନାହିଁ, କୌଣସି କାମ କରିବେ ନାହିଁ, କାରଣ ସେ ଜାଣିପାରିଲେ ଯେ ଆମେ କାର୍ଯ୍ୟାଳୟ ସୁରକ୍ଷିତ ନୁହେଁ, ଅନ୍ୟମାନଙ୍କୁ ସୁରକ୍ଷା କେମିତି ଯୋଗେଇ ଦବୁ। ଆଉ ଗୋଟେ ବଡ କଥା କହି ରଖିବାକୁ ଚାହେଁ, ଯୋଉମାନେ ଜଗତସିଂହପୁର ଜିଲ୍ଲାର 8ଟା ବ୍ଲକର ବିଭିନ୍ନ ଅଞ୍ଚଳର ଗ୍ରାମାଞ୍ଚଳ ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି, ସେମାନେ କୌଣସି କାର୍ଯ୍ୟ ତାଙ୍କର ହେଇପାରୁନାହିଁ, ଯେହେତୁ ଏଠି ଉପଜିଲ୍ଲାପାଳ ନାହାନ୍ତି, ଏଡିଏମ ନାହାନ୍ତି, କୌଣସି ଓଏସ୍ ଅଫିସର ମାନେ ଏଠି ନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଯୋଉମାନେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଆସୁଥିଲୁ, ଦେଖିଲେ କୌଣସି ଅଫିସର ତାଙ୍କର କେହି ନାହାନ୍ତି। ଆମେ ଏବେ ଆସି ପହଞ୍ଚିଲୁ ଜ୍ୟୋତି ଶଙ୍କର ରାୟ, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ। ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବୁ, ତାଙ୍କ କାର୍ଯ୍ୟାଳୟ ଏବେ ଦେଖିବା ପାଇଁ ଚାହିଁବୁ। ସେ କାର୍ଯ୍ୟାଳୟ ଏବେ ଫାଙ୍କା ପଡିଛି, ମାନେ କୌଣସି ଅଧିକାରୀ ଏବେ ବି ସେ ଜାଗାରେ ନାହାନ୍ତି। କାରଣ ଯେହେତୁ ତାଙ୍କର ଭୁବନେଶ୍ୱରରେ ତାଙ୍କର ଯୋଉ ଓଏସ୍ ସଂଘର ଯୋଉ ରହିଛନ୍ତି, ତାଙ୍କର ରତ୍ନାକର ସାହୁଙ୍କୁ ଯୋଉ ଆକ୍ରମଣ କରାଗଲା, ସେମାନେ ସେଇଠୁ ଦୁଃଖ ପ୍ରକାଶ କଲେ ଯେ ଆମେ ସୁରକ୍ଷିତ ନୁହଁ, ଅନ୍ୟମାନଙ୍କୁ ସୁରକ୍ଷା କେମିତି ଦିଆହବ। ତାପରେ ଆମେ ଯଦି ପ୍ରତିକ୍ରିୟା ନେବା, ଯୋଉମାନେ ଆସିକି ଦୀର୍ଘ ସମୟ ଧରିକିରି ସବୁ ବିଭାଗର ଅଧିକାରୀଙ୍କ ପାଖରେ କାମରେ ମାନେ ପହଞ୍ଚି ନିଜ କାମ ପାଇଁ କରିପାରିନଥିଲେ, ସେମାନେ ଟିକେ ପ୍ରତିକ୍ରିୟା ଚେଷ୍ଟା କରିବା। ଭାଇ, ଆପଣ କେତେ ସମୟ ଅପେକ୍ଷା କରିଛନ୍ତି? କଣ ଆପଣ କାହା ପାଖକୁ ଆସିଥିଲେ? ମୁଁ ଆସିଥିଲି ଏଡିଏମ ସାର୍ଙ୍କ ପାଖକୁ। ସେ ଗୋଟେ ହାଇକୋର୍ଟ ମ୍ୟାଟରରେ ଏଡିଏମ ସାର୍ ଆଜି ନୋଟିସ କରିଥିଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର୍ସ ଆସୋସିଏସନ ପାରାଦୀପ, 4ଟା ବେଳକୁ ଆପିୟର କରିବା ପାଇଁ ଏବଂ ଶୁଣାଣି ଥିଲା। ଏବଂ ତାଙ୍କ ତରଫରୁ, ସଂଘ ତରଫରୁ ମୁଁ ଓକିଲ ହିସାବରେ ଆଜି ଆପିୟର କରିବା ପାଇଁ ମୁଁ ହିୟରିଂ କରିବାକୁ ଆସିଥିଲି। ମୁଁ ଆସିଲା ପରେ ଦେଖୁଛି ଯେ ଅଫିସ ପୁରା ସୁନସାନ ଅଛି ଏବଂ ଓଏସ୍ ସଂଘର ଆହ୍ୱାନ କ୍ରମେ ସମସ୍ତ ଓଏସ୍ ଅଫିସର ଜିଲ୍ଲାର ସେମାନଙ୍କ କାର୍ଯ୍ୟରେ ଅନୁପସ୍ଥିତ ଅଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଯୋଉ ଭୁବନେଶ୍ୱରରେ ଯୋଉ ଓଏସ୍ ଅଫିସର, ବରିଷ୍ଠ ଓଏସ୍ ଅଫିସରଙ୍କୁ ଯୋଉ କର୍ପୋରେଟ ଅଫିସରେ ଯୋଉ ମାଡ଼ ହେଇଛି, ନା ଘଟଣାଟାକୁ ନିନ୍ଦା କରୁଛି, ତାର ଦୃଢ ପ୍ରତିବାଦ କରୁଛି। ଏମିତି ହବା କଥା ନୁହଁ ଏବଂ ସରକାର ଏ ବାବଦରେ ଦୃଢ ହବା ପାଇଁ ମୁଁ ଦାବି କରୁଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବା ଦରକାର, ଯେମିତିକି ଏମିତିଆ ଆଉ ଘଟଣାର ପୁନରାବୃତ୍ତି ନ ହବ। ୟା ଦ୍ୱାରା କଣ ହଉଛି ଦେଖନ୍ତୁ, ମୁଁ ଜଣେ ଓକିଲ ପେଶାରେ, ମୋ ମହକିଲ ହଇରାଣ ହଉଛି, ମୁଁ ହଇରାଣ ହଉଛି, ସର୍ବସାଧାରଣ ହଇରାଣ ହଉଛନ୍ତି ଏବଂ ଓଏସ୍ ଅଫିସର ଯୋଉମାନେ ପ୍ରତିବାଦ କରିକି ଆଜି କାର୍ଯ୍ୟକୁ ଆସୁନାହାନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ସରକାରଙ୍କୁ ଗୁରୁତର ସହ ନବା ପାଇଁ ମୁଁ ନିବେଦନ କରିବି ଏବଂ ଏ ଯୋଉ ସମସ୍ୟା ହେଇଛି, ଏ ସମସ୍ୟାର କେମିତି ଆଶୁ ସମାଧାନ ହବ, ସେଥିପାଇଁ ସରକାର ପ୍ରତିକାର କରିବେ ବୋଲି ମୁଁ ଇଚ୍ଛା କରୁ ଦାବି କରୁଛି। ଆପଣ ଶୁଣୁଥିଲେ, ଏଠି ସମାଜସେବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆଇନଜୀବୀ ଅଛନ୍ତି, ସମସ୍ତେ ଫେରୁଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଯୋଉଭଳି ଭାବରେ ବିଜେପି କର୍ମୀ ମାନେ ପଶିକିରି ବିଏମସି ଭିତରେ ଗୁଣ୍ଡାରାଜ କଲେ, ଆତଙ୍କରାଜ ସୃଷ୍ଟି କଲେ, ଜଣେ ବରିଷ୍ଠ ଅଧିକାରୀଙ୍କୁ ଯୋଉ ଭାବରେ ଆକ୍ରମଣ କଲେ, ତାକୁ ସବୁ ମହଲରେ ବି ନିନ୍ଦା କରାଯାଇଛି। ଓଏସ୍ ଆକ୍ରମଣ ଘଟଣାକୁ ଓଆରଏସ୍, I OFS, OIS, OIS ସମସ୍ତେ ସମର୍ଥନ କଲେଣି। ତା ସହିତ ଅମଲା ସଂଘ ବି ସାମ୍ନାକୁ ଆସିଲାଣି। ଆମେ ଆଉ କିଛି ପ୍ରତିବାଦ ଚେଷ୍ଟା କରିବା। ଆପଣ ଏଠି କାହିଁକି ଆସିଥିଲେ ଅଫିସକି? ଆମେ ଆସିଥିଲୁ ବସୁନ୍ଧରା ଯୋଜନାରେ ଘରଟିଏ କେମିତି ମିଳିବ ସେ ବିଷୟ ଆଲୋଚନା କରିବା ପାଇଁ। ଏମାନେ ତ କେହି ନାହାନ୍ତି, ତାଙ୍କର ସମସ୍ତେ ଅଫିସ ତାଲା ପକେଇକିରି କୁଆଡେ ଯାଇଛନ୍ତି। ଏବେ ଆମେ ଆସିକିରି ବହୁତ ଲୋକ ଫେରିକିରି ଯାଉଛୁ, ବଡ କଷ୍ଟ ଅନୁଭବ କରୁଛୁ। ତେଣୁ ଇଏ ଶୀଘ୍ର ଆର ସମାଧାନ ହବା ଦରକାର। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେମିତି ସମାଜ ଦୂର ଦୂରାନ୍ତରୁ ଆସିକିରି ସମସ୍ତେ ଫେରୁଛନ୍ତି, କଷ୍ଟ ବି ଲାଗୁ ତାଙ୍କୁ। ଆପଣ ଜଣେ ଶିକ୍ଷାବିତ୍ ଅଛନ୍ତି, କଣ କହିବେ? ଆପଣ ବହୁତ ସମୟ ଅପେକ୍ଷା ଆମେ ଦେଖୁଛୁ, କଣ ଆପଣ ନାଇଁ, ସକାଳେ ବି ମୁଁ ଆସିଥିଲି, ଫେରିକି ଯାଇଥିଲି। ମୁଁ ଭାବିଲି ଯେ ସେକେଣ୍ଡ ହାଫରେ ଆସିବେ, କେହି ନାହାନ୍ତି। କିନ୍ତୁ ବିଏମସି ର ଯୋଉ ବରିଷ୍ଠ କର୍ମକର୍ତ୍ତାଙ୍କ ମାଡ଼ ହେଇଛି, ଦୁର୍ଭାଗ୍ୟଜନକ ଘଟଣା। ତାପରେ ଇମିଡିଏଟଲି ସରକାର ଯୋଉ ଷ୍ଟେପ ନେଇଛନ୍ତି ଯେ ସେମାନଙ୍କୁ ଗିରଫ କରିଛନ୍ତି ଆଉ ଦଳରୁ ବହିଷ୍କାର କରିଛନ୍ତି, ସେଟା ବି ଆପ୍ରିସିଏଟ ମୁଁ କରୁଛି। ତାପରେ ଗୋଟିଏ ନିବେଦନ କରୁଛି, ବର୍ତ୍ତମାନ ଯୋଉ ଜଗତସିଂହପୁର ଜିଲ୍ଲାରେ ଯୋଉ ଓଏସ୍ ସଂଘ ତରଫରୁ ଯୋଉ ଡାକରା ଦିଆଯାଇଛି, ଓଏସ୍ ଅଫିସର ମାନେ ଆଜି ଧର୍ମଘଟରେ ସାମିଲ ହେଇଛନ୍ତି, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇ ପଡିଛି। ତେଣୁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ତୁରନ୍ତ ହସ୍ତକ୍ଷେପ କରିକିରି କେମିତି ସୁରୁଖୁରୁରେ ଲୋକମାନେ ତାଙ୍କର ଅଫିସ କାମ କରିପାରିବେ, ଆମେ ମାନେ ଆସିକିରି ଯୋଉ ଲୋକଙ୍କ ସେବା କରିପାରିବୁ, ତାପରେ ଧ୍ୟାନ ଦେଲେ ବହୁତ ବଢିଆ ହୁଅନ୍ତା। ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ କେତେ ହଇରାଣ ହଉଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ଦେଖିବାକୁ ଚାହିଁବୁ। ସିଏ ଦେଖୁଥିଲେ, ଆମେ ଦେଖୁଥିଲୁ ଜ୍ୟୋତିଶଙ୍କର ରାୟ ଦେଖୁଥିଲେ ଆପଣଙ୍କର ଅତିରିକ୍ତ ଜିଲ୍ଲାପାଳ ଆପଣଙ୍କର ଜେନେରାଲ, ଏ ହଉଛି ଆପଣଙ୍କର ହଉଛନ୍ତି ସମ୍ବିତ କୁମାର ରାଉତ, ଏ ହଉଛନ୍ତି ରେଭିନ୍ୟୁର ଅତିରିକ୍ତ ଜିଲ୍ଲାପାଳ। ତାଙ୍କ କ୍ୱାର୍ଟରଟେ ଦେଖିବାକୁ ଚାହିଁବୁ ଅଫିସ ଭିତର ଦେଖନ୍ତୁ, ସିଏ ବି ବର୍ତ୍ତମାନ ଫାଙ୍କା ପଡିଛି, ତାଙ୍କ ଚୌକି ବି କେହି ନାହାନ୍ତି, ବାହାରେ ବସିଛନ୍ତି ଲୋକେ। ଯେ ଶୁଣାଣି କରିବ ଅଧିକାରୀ ସେ ବି ବର୍ତ୍ତମାନ କେହି ନାହାନ୍ତି, ସେ ବି ଫାଙ୍କା ପଡିଛି। ମାନେ ଦୁଃଖର ବିଷୟ, ଜଗତସିଂହପୁର ଜିଲ୍ଲାରେ କେମିତି ଚାଲିଛି ଏ ପ୍ରମାଣିତ କରୁଛି ଜଗତସିଂହପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇପଡିଛି। ଏ ତାର ଏଇ ଚିତ୍ର ଅଫିସରେ ଦେଖିଲେ ଜଣା ପଡୁଛି, ଏ ନଗ୍ନ ଚିତ୍ର ଯେ ବିଭାଗରେ କେମିତି ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଭୁଷୁଡି ପଡିଛି। କାରଣ ଆମେ କହୁନୁ, ଏ ଚିତ୍ର ବୟାନ କରୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ଚାଲିଛି, ସାଧାରଣ ଲୋକ କେତେ ହଇରାଣ ହଉଛନ୍ତି, ଅଫିସର ମାନଙ୍କ ପାଖକୁ ଆସୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଆଉ ଗୋଟେ ବଡ କଥା ମୁଁ କହିବାକୁ ଚାହେଁ ଯେ ଅଫିସର ମାନଙ୍କୁ ମାନେ ମାଡ଼ ହଉଛି କାର୍ଯ୍ୟାଳୟ ଭିତରେ, ମାନେ ଅନ୍ୟମାନେ କେମିତି ସୁରକ୍ଷା? ସେ ଅଫିସର ମାନେ କହିବା କଥା ଯେ ଆମକୁ ଯଦି ମାଡ଼, ଆମେ ଜନସାଧାରଣ କାମ କରିବା ପାଇଁ ବସିଛୁ, ଯଦି ଆମକୁ ମାଡ଼ ହବ ତାହେଲେ ଆମେ ଯଦି ସୁରକ୍ଷା ପାଇବୁ ନାହିଁ, ତାହେଲେ ଅନ୍ୟମାନେ ସୁରକ୍ଷା କେମିତି ଦେବୁ? ଆମେ କାମ କରିପାରିବୁ ନାହିଁ। ଯେପର୍ଯ୍ୟନ୍ତ ଆମକୁ ସରକାର ସୁରକ୍ଷା ଯୋଗାଇ ଦବ, ଆମେ ସେପର୍ଯ୍ୟନ୍ତ କାମ କରିବୁ। ଯେହେତୁ ଏଭଳି ଅରାଜକତା ଜଗତସିଂହପୁର ଜିଲ୍ଲା କଣ, ସାରା ଓଡିଶାରେ ଖବରକାଗଜ ବା ଟିଭି ଖୋଲିଲେ ସକାଳ ପାଇଁ ଆପଣ ଦେଖିବା ପାଇବେ ବିଭିନ୍ନ ପ୍ରକାର ଗଣଦୁଷ୍କର୍ମ କଥା କୁହନ୍ତୁ, ଧର୍ଷଣ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, କୋଉଠି ମୁଣ୍ଡ ଗଡିଲାଣି। ଏବେ ବର୍ତ୍ତମାନ ସରକାର କର୍ମଚାରୀ ଅଧିକାରୀ ମାନଙ୍କୁ ଆକ୍ରମଣ କରାଗଲାଣି। ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ଯେ କାମ କେମିତି ଚାଲିବ? ଥାନା କଥା କୁହନ୍ତୁ, ସରକାର ଏବେ ଆପଣଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ କଥା କୁହନ୍ତୁ, ସବୁ ଜାଗାରେ ଖାଁ ଖାଁ ସୁନସାନ, କେହି କିଛି ନାହାନ୍ତି, କୁଆଡେ ନାହାନ୍ତି। ବର୍ତ୍ତମାନ ସାଧାରଣ ଲୋକମାନେ ଯିଏ ଦୂର ଦୂରାନ୍ତୁ ଆସୁଛନ୍ତି, ସମସ୍ତେ ହଇରାଣ ହଉଛନ୍ତି। ଆପଣ ଦେଖିବେ ବିଭିନ୍ନ ଜାଗାରେ, ବିଭିନ୍ନ ବିଭାଗରେ ସମସ୍ତେ ପୁରା କେହି ସବୁବେଳେ ସୁନସାନ ପଡିଛି। ଆପଣ ଦେଖିବେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟରେ କେହି ଜଣେ ବି ଅଧିକାରୀ ନାହାନ୍ତି। ସେମାନେ ଏଇ ଘଟଣାକୁ ଅମଲା ସଂଘ ବି ସମର୍ଥନ ବି କଲାଣି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କୋଉ ବିଭାଗର ବିଶେଷ ଅଧିକାରୀ ବି ରହୁନାହାନ୍ତି। କାରଣ ସେମାନେ ଏବେ ଜିଲ୍ଲାପାଳ ସାଙ୍ଗେ ପତ୍ରିକା ନଉଥିଲୁ, ଜିଲ୍ଲାପାଳ କର୍ମଚାରୀ ମାନେ ତାଙ୍କୁ ଲେଖିକି ଦେଇଛନ୍ତି। ସେ କହିବା କଥା, ଯେପର୍ଯ୍ୟନ୍ତ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କର୍ମଚାରୀଙ୍କୁ ଆମକୁ ଯୋଗେଇ ନ ଦିଆଯାଇଛି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦବୁ ନାହିଁ। ସେ ସ୍ପଷ୍ଟ କରିଛନ୍ତି, କାରଣ ଯଦି ଆମେ ସୁରକ୍ଷା ନ ପାଇବୁ ତାହେଲେ ସୁରକ୍ଷା କେମିତି ଅନ୍ୟମାନଙ୍କୁ ଦବୁ? ଆମେ ଏଇଠି କହିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଏତିକି ଆମେ କହୁଛୁ ଯେ ତୁରନ୍ତ ସରକାରଙ୍କୁ ସୁରକ୍ଷା ଯୋଗାଯାଉ, ଆଇନ ଶୃଙ୍ଖଳା ଭୁଷୁଡି ପଡିଛି ସେଥିପ୍ରତି ଗୁରୁତ୍ୱ ଦିଆଯାଉ, ସାଧାରଣ ଲୋକ କେମିତି ନ୍ୟାୟ ପାଇବେ ସେଥିପ୍ରତି ଗୁରୁତ୍ୱ ଦିଆଯାଉ। ଯେପରି ଜଗତସିଂହପୁର ଜିଲ୍ଲା କଣ, ସାରା ଓଡିଶାରେ ଯୋଉ ମାନେ ଯୋଉଭଳି ଭାବରେ ଜଘନ୍ୟ କାଣ୍ଡ ଘଟୁଛି, ସେଥିରୁ ସମସ୍ତେ ନିବୃତ୍ତ ରହିବା ପାଇଁ ସରକାର ଚେଷ୍ଟା କରନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ସରକାର ଉଦ୍ୟମ କରିବା ଆବଶ୍ୟକତା ରହିପଡିଛି। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ।